ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new video। ତ ଦେଖିପାରୁଥିବେ ମୋର ନୂଆ ଲୁକ୍। ମୁଁ ଟିକେ ଦାଢ଼ି ଫାଡ଼ି କାଟି ଦେଇଛି। ତ ଏଇଠି ଦେଖନ୍ତୁ, ବହୁତ ଦିନ ପର ଗ୍ୟାପ୍ରେ ସୋନାଲି ଏଠି ପଳେଇ ଆସିଛି। ଆସୁ ଆସୁ ସେ ବାସନ ମାଜୁଛି। ତ ସେ ବାସନ ମାଜିବା ସାଙ୍ଗେ ସାଙ୍ଗେ ମୁଁ ଏଇଠି ଡିନରର ପ୍ରିପାରେସନ୍ କରିବି। ତ ମୁଁ ଏଇଠି ନେଇଯାଇଛି ଅଟା। ଅଟା ଦଳିବି ଆଉ ଆଗକୁ କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ନିହାତି ଜଣେଇବି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ଅଟା ଦଳା ପୁରା ରେଡ଼ି। ତାକୁ ଟିକେ କଭର୍ କରିନେବା, ନହେଲେ ଶୁଖିଯିବ। ତ ଆଜି କ'ଣ ଡିନରରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ସବୁ ପରିବା ପତ୍ର ଦେଖି ଆପଣମାନେ ଗେସ୍ କରନ୍ତୁ ମୁଁ ଆଜି କ'ଣ ବନେଇବି। ସୋନାଲି ଗାଁରୁ ଏଇ ଦୁଇଟା ବଡ଼ ବଡ଼ ବୋଇତାଳୁ ଆଉ ଏଇ ପୋଟଳ ନେଇକି ଆସିଥିଲା। ବାକି ସବୁ ପରିବା ବାବା ହାଟରୁ ନେଇକି ଆସିଛନ୍ତି। ତ ଆପଣମାନେ ଗେସ୍ କରନ୍ତୁ କ'ଣ କରିବି ଏ ପରିବା ପତ୍ରକୁ ନେଇକି ମୁଁ। ଚାଲନ୍ତୁ, ଆଗକୁ ଜାଣିବା କ'ଣ ହେଉଛି, କ'ଣ ନାହିଁ। ଓହୋ, ସରି ସରି। ଦେଖନ୍ତୁ ଆମର ସାଙ୍ଗମାନେ, ଭାଇ ଏଠି କ'ଣ ଗୋଟେ କରିବ ବୋଲି ସ୍ପେସିଆଲ ଆଇଟମ୍ ରାତିର। ତ ସିଏ ଏଠି ଆମର ଝୁଡ଼ଙ୍ଗ କାଟି ଦେଇଛି, କିଛି ଆଳୁ, କଦଳୀ, ପୋଟଳ ଆଉ ଏଠି ବୋଇତାଳୁ ଆଣୁ କାଟୁଛି। କଖାରୁ କ'ଣ ବେ, ଲୋକ କମେଣ୍ଟ କରିବେ ବୋଇତାଳୁ। କଖାରୁ ମୁଁ ଯୋଉଟା ଗାଁରୁ ନେଇକି ଆସିଥିଲି। ଗାଜର। ଗାଜର ବି ପାଣିରେ ପକେଇ ଦେଇଛି। ସବୁ ସଫା କରିକି ସେଠୁ ସେମିତି କାଟିକି ଏଇ ସାଇଜ୍ର କରିକି, ମିଡ଼ିୟମ୍ ସାଇଜ୍ର ରଖିଦେବେ ଆପଣ ପ୍ଲେଟ୍ରେ। ଆଉ ଏଠି ବାଇଗଣ ବି ଅଛି, କାଟିବ। ତ ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ଆପଣ ମସଲା ଦେବେ। ଆପଣ ଯେତିକି ମାନେ କରିବେ, ସବୁ ସେଇ ଅନୁଯାୟୀ ପରିବା ନେବେ ଆଉ। ମୋ ମୁହଁକୁ ଦେଖୁଛୁ ନା ନାଇଁ? ମୋ ମୁହଁ ନ ଦେଖି ତୁ video ଆପଣଙ୍କର କରୁଛୁ? ବଦନ ଏତେ ସୁନ୍ଦର ଯେ ସୁନ୍ଦର ବଦନର ହଁ, ନା, ଯେତେ ଦେଖୁଥିଲେ ନୂଆ ଦିଶୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇଭଳିଆ situation। ଏଠି କ'ଣ ମାନେ ତୁ ତ ଅଛୁ, ତୋ ପାଖରେ ତୋ ଝାଡୁଟା ବି ଅଛି। ଥାଉ ଝାଡୁ। ଘର ପୋଛା, ମୁଁ ଘରେ ରହୁଛି ଆଉ ମୁଁ ବାହାରେ ରହୁଛି ନା ରେଷ୍ଟୁରାଣ୍ଟରେ ନା ହୋଟେଲରେ? ଘରଟା ଘର ଭଳିଆ ତ ଦେଖାହବ। ଦେଖନ୍ତୁ, ଆପଣ କାଟିଦେବେ, ତାପରେ କଣ କରିବେ? ଆମ ସୁସୁ କୋଉଠି ଅଛି? ସୁସୁ ଆମର ଦେଖନ୍ତୁ, ଯାଇକି ଏଠି ଆରାମସେ ଶୟନ କରୁଛନ୍ତି, ରେଷ୍ଟ ନେଇଛନ୍ତି। ବଡ଼ ବାପା ଏଠି ଛତୁଆ ନେଇ ଆସିଛନ୍ତି। ଏଇଟା କ'ଣ ମାନେ ୱିଦାଉଟ୍ ସୁଗାର ନା କ'ଣ? ବିନା ଚିନିର, ବିନା ଚିନିର। ଯେହେତୁ ତାଙ୍କର ଡାଇବେଟିସ୍, ବିନା ଚିନିର ଛତୁଆ। ତ ଏଠୁ ମୁଁ ଗାଁରୁ କିଛି ଆମ୍ବ ନେଇ ଆସିଛି କିଣିକି, ଆମ୍ବ। ଆଉ ଏଠି ମାନେ ଆମେ ଖାଇବୁ ବୋଲି ଚିନିର ଛତୁଆ ଆଉ ଏଠି ମିକ୍ସଚର୍। ଚାଲନ୍ତୁ, ଭାଇ କ'ଣ କରୁଛି ଦେଖିବା। କହିଦେ ଟିକେ। କଖାରୁର ଚୋପା ଛଡଉଛି। କଖାରୁ ଯେତିକି ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆମର କାଟିବେ। ଏତେ ଆଉ କଖାରୁ ଆସିଛି ଯେ ସରିବନି ବୋଲି ଆମେ ଅଧିକ କ୍ୱାଣ୍ଟିଟିର ପକଉଛୁ। ପରିବା ଯେହେତୁ ବହୁତ ରେଟ୍ ଆମର ଏଠି ଆମେ ଖାଲି କଖାରୁରେ କ୍ୟାପିଟାଲରେ କାମ ଚଳେଇବୁ। କ୍ୟାପିଟାଲରେ ଯେହେତୁ ପରିବା ପ୍ରବଳ ରେଟ୍। ତ ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ, ଏଇଠି ସବୁ ପରିବା ପତ୍ର କଟା ହେଇକି ଥୁଆ ହେଇଛି। ତ ଏଇଠୁ ତ ଆପଣମାନେ ଗେସ୍ କରିନେବେଣି କ'ଣ ହେବ, କ'ଣ ନାହିଁ। ତ ମୁଁ କହିଦେଉଛି, ଏଇଠି ତ ମୁଁ ଘାଣ୍ଟ କରିବାକୁ ଯାଉଛି। ଏଇଠି ସବୁ ମାଟି ଆଳୁ, ଆଳୁ, ଝୁଡ଼ଙ୍ଗ ଛୁଇଁ, ଯାହା ଯାହା ପରିବା ଥିଲା। ସେମିତି କିଛି ବିଶେଷ ନଥିଲା ଘାଣ୍ଟ ପାଇଁ, କିନ୍ତୁ ଇଚ୍ଛା ହେଲା ଗୋଟେ ଖାଇବାକୁ। ଆଉ ପୋଟଳ, କଦଳୀ, ଏଇଠି ଅଛି ଆମର ବାଇଗଣ, କଖାରୁ ଆଉ କିଛି ଗାଜର, ପିଆଜ। ଏଇଠି ମସଲା ବାଟି ନେଇଛି। ଏବେ ଟିକେ ପରିବାକୁ ଆମେ ତେଲରେ ଫ୍ରାଏ କରିନେବା, ସେଇଥିପାଇଁ ମୁଁ କଢ଼େଇ ବସେଇ ନେଇଛି। ହଁ, ମସଲାରେ କ'ଣ ମୁଁ ବାଟିଛି ନା କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ ଆଉ ଟିକେ ବାସ୍ନା ପାଇଁ ଗୁଜୁରାତି ଆଉ ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର, ବାସ୍ ଏତିକି। ଆଉ ଟିକେ ଜିରା ବି ବାଟିଛି। ଆଉ ପିଆଜଟା ତ ଯେଉଁ ରଖିଛି ଚୁନ ଚୁନ, ଏଇଟା ଭାଜିବି। ଭାଜିକି ତାପରେ ମସଲାଟା ଆଡ଼୍ କରିବି। ଆଉ ସାଙ୍ଗମାନେ, ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ପରିବାପତ୍ର ସବୁ କାଟିକି ରଖିଦେଇଛି ଏଇଠି। ତେଲ କଢ଼େଇ ବି ବସେଇ ଦେଇଛି। ତ ଦେଖନ୍ତୁ, ଏଇଠି ମୁଁ ବସେଇ ଦେଇଛି ମୋର ତେଲ କଢ଼େଇ। ସବୁ ଏଇଠି ପରିବାପତ୍ର କାଟିକି କେମିତି ରଖାଯାଇଛି। ଚିକେନ୍ ମସଲା ତ ନିହାତି ଆଡ଼୍ କରିବି, ସେଇଟା ଗୋଟେ ଅଲଗା ହିଁ ଫ୍ଲେଭର୍। ତ ଦେଖନ୍ତୁ, ମୁଁ ଏଇଠି ପରିବା ସବୁ ଛାଣିବା ପାଇଁ ପକେଇଦେବି, ଯାହା ସବୁ ରଖିଛି। ମାନେ ଯେମିତି ସବୁ ଗୋଟେ ପରେ ଗୋଟେ ଛାଣିବି। ଆଉ ଏବେ ମୁଁ ପୋଟଳ ଆଡ଼୍ କରୁଛି। ଆ ପରେ ପରେ କଦଳୀ ଫଦଳୀ ଯାହା ବି ଅଛି, ସେ ସବୁ ଆଡ଼୍ କରିବି। ଭାଇ, କ'ଣ କରୁଛୁ? ପୋଟଳ ଛାଣୁଛି। ଦେଖନ୍ତୁ, ଏଇ ଆମର ପୋଟଳ ଛଣା ହେଇଯାଉଛି ଧୀରେ ଧୀରେ। ଆଉ ସବୁ ପରିବା ବି ପଡ଼ିଯିବ ତା ପଛକୁ ପଛ। ମୋ ମୁହଁକୁ ଦେଖି ଗୋଟେ କ୍ଲିକ୍ କର। ଏମିତି ନା ବନ୍ଦ କରିଦେବି? ନା ନା, ଏବେ ସର୍ଟ, ଆମେ ସର୍ଟ ଗୋଟେ ପକେଇବାନି। ଦେଖନ୍ତୁ। ଏଠି ସୋରିଷ ତେଲ ନେଇଗଲି। ମସଲା ଯେହେତୁ କଷା ହେବା ପାଇଁ। ସମୟର ଅଭାବ, ମୋତେ ଦୁଇଟା ଗ୍ୟାସ୍ ୟୁଜ୍ କରିବାକୁ ପଡ଼ୁଛି ଏକା ସାଙ୍ଗରେ। ତ ମସଲା କଷିବା ପାଇଁ ମୁଁ ସୋରିଷ ତେଲ ଦେଇଦେଇଛି। ଟିକେ ଏବେ ଜିରା ପକାଇଦେବା, ଟିକେ ଫୁଟିବ। ତେଜପତ୍ର ଫେଜପତ୍ର ଆଉ କିଛି ପକେଇବୁନୁ? ତ ବଡ଼ ତେଜପତ୍ର, ଛୋଟ ଗୋଟେ ପକାଇଦେବା ତେଜପତ୍ର। ହୁଁ ହୁଁ। ଆଉ ଗୋଟେ ଶୁଖିଲା ଲଙ୍କା, ବାସ୍ ଏତିକି ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ତାକୁ ଦବା, ବନ୍ଦ କରିଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଝୁଡ଼ଙ୍ଗ ନେଇଯାଇଛି ଛାଣିବାକୁ। ଏମିତି ଗୋଟେ ପରେ ଗୋଟେ ପରିବା ସବୁ ଆମେ ଛାଣିଦେବା। ମୁଁ ଆଉ ଏମିତି ସବୁ ଗୋଟେ ଗୋଟେ ଛାଣିକି ଦେଖିପାରିବିନି। ଏଇଠି ସୋନାଲି ତାର ମୋତେ ହେଲ୍ପ କରୁଛି ମସଲା କଷିବାରେ। ମସଲା କଷା ନା ଆଉ ଟିକେ ହେଇନି? ଆଉ ଟିକେ ହଉ। ଯେହେତୁ ସମୟର ଅଭାବ, ଦୁଇଟା କଢ଼େଇ ବସେଇବାକୁ ହିଁ ପଡ଼ିଲା। କ'ଣ କରିବା, ବାଧ୍ୟ ଆଉ। ରାତି ଆମର କେତେ ହେଲାଣି? ରାତି ପୁଣି 10ଟା ଉପରେ ହେଲାଣି, ପୁଣି ରୁଟି ହେଇନି। ମାନେ ଇଏ କେତେବେଳେ ହବ? ମାନେ ରାଧା ନାଚିବ 60 ପୁଟି ରନ୍ଧା ହବ, ଏକ୍ଜାକ୍ଟଲି ସେଇ ଟାଇପ୍ର କଥାବାର୍ତ୍ତା। ମର୍ଣ୍ଣିଂ। ଏବେ ଆମେ ଦେଇଦେବା ପିଆଜ, କଟା ପିଆଜ। କଣ କରିଦେଉଛି? ତ ଏଇଠି ମୁଁ ଗୋଟେ ଚାମଚ ନେଇଗଲି ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ଯେହେତୁ ବାଟିଥିଲି, ସେତିକି ହିଁ ଲଙ୍କା ଗୁଣ୍ଡ ନେବେ। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ବାସ୍, ସେତିକି ହଳଦୀ ଗୁଣ୍ଡ। ତ ଏଇଠି ମୁଁ ରଖିଛି ଚିକେନ୍ ମସଲା, ରୁଚି ଚିକେନ୍ ମସଲା ଟିକେ ଦେଇଦେବା। କରି ପାଉଡ଼ରର ଫ୍ଲେଭରଟା ଭାଇକି ଭଲ ଲାଗେ ନା, ସୋ ସେଇଠୁ ସେ ଟିକେ ଏକ୍ସଟ୍ରା ଟେଷ୍ଟ ପାଇଁ ପକାଏ ସବୁଥିରେ ଚିକେନ୍ ମସଲା ଆଉ। ପାଣି ବୋତଲ କଣ ଲାଗିବ? ଏମିତି ଅଛି। ପାଣି ଅଛି? ସମାନ ହିଁ ରଖିଦେବା। ଆଉ ତ ଆମର ଟେଷ୍ଟ ଅଳ୍ପ ଲୁଣ ଅନୁଯାୟୀ ଏଇଠି ଅଛି। ଲୁଣ। ଆମେ ଏତିକି ଲୁଣ ହିଁ ପକେଇଦେବା। ତୁ ଦେଖଉଛୁ କାହାକୁ, କରୁଛୁ କାହାକୁ? ଆରେ ମୁଁ ଦେଖେଇଥିଲି, ମାନେ ଏବେ ଖଡ଼ ଖଡ଼ ହେଇକି। ତ ଏଇଠି ମୁଁ ମସଲାରେ ଗୋଟେ ଛୋଟ ଟମାଟୋ ବାଟିଥିଲି ଯେହେତୁ, ଏଇଠି ମୁଁ ଦେଇଦେଉଛି ଆଉ ଗୋଟିଏ ଛୋଟ ଟମାଟୋ। ମାନେ ଫୁଲ୍ ଗୋଟେ ବଡ଼ ଟମାଟୋ, ଯେହେତୁ ବଡ଼ ଟମାଟୋ ଫୁଲ୍ ନଥିଲା, ତ ମୁଁ ଏମିତି ହିଁ କଲି। ଗୋଟେ ଛୋଟଟେ ବାଟିଥିଲି ଆଉ ଗୋଟେ ଛୋଟଟେ ଦେଇଦେଲି। ବାସ୍, ତାକୁ ବଢ଼ିଆ ସେ କଷି ନେବା। ଦେଖନ୍ତୁ, ମୋ କଞ୍ଚା ଲଙ୍କା ମୁଁ ବାଟିଛି କେମିତି। ମୁଁ କଞ୍ଚା ଲଙ୍କା ଭଲସେ ବାଟିନି, ଗୋଟା ଗୋଟା ଅଛି। ପଛରେ ମନେ ପଡ଼ିଲା ଦେବାକୁ, କିନ୍ତୁ ରାଗ ହବ। ଲଙ୍କା ଗୁଣ୍ଡ ଯେହେତୁ ପଡ଼ିଛି ଟିକେ। ଆମର ଝୁଡ଼ଙ୍ଗ ହେଇଗଲାଣି ଅଲମୋଷ୍ଟ। ଭାଇ ତାକୁ ଛାଣି ନେଉଛି। ଛାଣି ନେଉଛି ନା? ତାପରେ ଆପଣ ଗୋଟେ ଗୋଟେ କରିକି ପରିବା ସବୁ ପକେଇକି ଛାଣିବେ ଆଉ। ମୁଁ ଗୋଟେ କ୍ୟାପ୍ସିକମ୍ କାଟି ନେଉଛି। କାହିଁକି କହିଲେ କ୍ୟାପ୍ସିକମ୍ ଫ୍ଲେଭରଟା ମୋତେ ଟିକେ ବେଶୀ ପସନ୍ଦ, ତ ମୁଁ ସବୁଥିରେ ଆଡ଼୍ କରେ। ତ ଭୁଲି ଯାଇଥିଲି ଯେହେତୁ ତାକୁ ଆଡ଼୍ କରିବା ପାଇଁ, ଏଠି କ୍ୟାପ୍ସିକମ୍ଟା କାଟୁଛି। ଆଉ ଏଇ ମଟର ବି ମୁଁ ବତୁରେଇଥିଲି ଆଗରୁ। ହଁ, ଏଇଟା କ'ଣ ଗୋଜି ବୁଟ, ସୋଲେ, ଛୋଲେ, ଛୋଲେ ଆକୁ କହନ୍ତି ଆକ୍ଚୁଆଲି। ତ ଏଇଟା ବି ବତୁରେଇଥିଲି, ଏଇଟା ବି କାଟି ନେଇଛି। ତ ମସଲା ଆମର ଦେଖନ୍ତୁ, ମସଲା ଏଇଟା ତ କଦଳୀ ଭଜା ଭଜି ଚାଲିଛି, ତ ଛାଡ଼ନ୍ତୁ। ମସଲାଟାର କଲର୍ ଦେଖନ୍ତୁ, ଅଲମୋଷ୍ଟ ମାନେ 60% କଷି ହେଇ ଆସିଲାଣି। ଆହୁରି 40% ଅଛି କଷିବା ପାଇଁ। ମୁଁ ଟିକେ ମଝିରେ ପାଣି ଆଡ଼୍ କରିଦେଇଥିଲି, ତ ତାକୁ ଏବେ କଭର୍ କରିଦେବା, ସେ ସେଇଥିରେ ଟିକେ ସିଝୁ। ତ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ଆଗକୁ ନିହାତି ଭିଡ଼ିଓଟା କମ୍ପ୍ଲିଟ୍ ଦେଖିବେ। ମୋତେ ସପୋର୍ଟ ନ କଲେ ମୁଁ କେମିତି ଆଗକୁ ବଢ଼ିବି କହିଲେ? ଆପଣଙ୍କର ମୁଁ ଗୋଟେ କୁନି ଛୋଟ ଭାଇଟେ, ନିହାତି ଭାବରେ ମୋତେ ସପୋର୍ଟ କରିବେ। କ୍ୟାମେରା କଣ? ଏଇଠି ଦେଖିପାରୁଥିବେ, ମୋ ବାବା ସେଇଠି ଆମ୍ବ ତୋଳୁଛନ୍ତି, ଗୋଟଉଛନ୍ତି। ଖତରା ଆମ୍ବକୁ ଆଣିକି ରଖୁଛନ୍ତି ଏଇଠି। ଏଇ ଆମ୍ବଟା ରଖିଲ, ମୁଁ ଖାଇବି। ଏ ଆମ୍ବଟା ରଖ, ମୁଁ ଖାଇବି କହିଲେ, ଦିଅ। ଏଇଟା ଏଇଟା। ତ ଏଇଠି ଦେଖିପାରୁଥିବେ, ମୋ ମସଲା ପୁରା କଷି ହେଇଗଲାଣି। ଯେହେତୁ କଖାରୁଟା ଆମେ ଭାଜୁନାହାନ୍ତି କି କିଛି କରୁନାହାନ୍ତି, ତ ଏଇଟା ସିଝିବାକୁ ଟିକେ ଟାଇମ୍ ନେବ। ଏବେ ମସଲାରେ ଆମେ ତାକୁ ଆଗ ଆଡ଼୍ କରିଦେବା, ଯେତିକ କଖାରୁ କାଟିଛନ୍ତି, ଗୋଟାଏ କଖାରୁ କଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୁଁ ଛୋଟ କଢ଼େଇରୁ ମସଲାଟାକୁ ବଡ଼ କଢ଼େଇରେ ଟ୍ରାନ୍ସଫର୍ କରିନେଲି, କାହିଁକି ନା ପରିବା ବହୁତ ଅଛି, ଟିକେ ସର୍ଟ ପଡ଼ିବ, ମାନେ ସେଇଟା ଟିକେ ଛୋଟ ହେବ କରିବା ପାଇଁ। ତ ମୁଁ ଏଠି କଖାରୁଟା ଆଗ ଆଡ଼୍ କରିଦେଇଥିଲି, ତ ସେ ଟିକେ ସିଝିବ ବୋଲି। ତ କଖାରୁ ଯେହେତୁ ଆଡ଼୍ କରିଦେଇଛି, ଏଠି ଦେଖନ୍ତୁ ମୁଁ ମଟର, ମାନେ ସୋଲା ମଟର ବାଦାମକୁ ଭାଜିକି ରଖିଦେଇଛି, ଏଇଟା ବି ଆଡ଼୍ ହେବ। ଏସବୁ ପରିବା ଅଲମୋଷ୍ଟ ସିଝିଯାଇଛି। ଏଇଟା ଟିକେ ଟିକେ ମାନେ କଞ୍ଚା ଅଛି, ଯେହେତୁ ମାଟି ଆଳୁଟା ଟିକେ ମୋଟା ଥାଏ, ଆଳୁଟା ଟିକେ ମୋଟା ଥାଏ, ତ ସେଥିପାଇଁ ଏବେ ମୁଁ ମାଟି ଆଳୁ ଆଳୁଟାକୁ ଆଡ଼୍ କରିନେବି ଏଥିରେ। ସାଙ୍ଗମାନେ, ମୁଁ ତ ଘାଣ୍ଟଟାକୁ ବସେଇ ଦେଇଛି, ତ ଆଉ ତ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ତ ଏଠି ଫଟାଫଟ ରୁଟି ବି ମୁଁ ବେଲି ନେଉଛି। ମୁଁ ବେଲିବି, ସୋନାଲି ସେକିବ। ହଁ, ତାର ଟିକେ ବେଲା ବେଲି ହୁଏନି, ତ ତ ମୋତେ ଟିକେ କରେ। ବେଲିବାକୁ ତତେ ଆସେନି ବାକୁ ବୋଉ। ହଁ, ମୁଁ ବି ମତେ ତାହେଲେ ତୁ ଦଳିବା ବେଲେ। ପାଇଁ ଭଲ ଲାଗେ ନା, ବେଲିବା ପାଇଁ ତ ମତେ ଭଲ ଲାଗେ, ଗୋଲ ଗୋଲ ମୁଁ ସେ କରେ। ଯାହା ବି ହଉ, ମୁଁ ଏଠି ବେଲି ସବୁ ନେଉଛି। ମତେ ଆସେ। ତ ତାକୁ ସବୁ ଆସେ, ସେ ସର୍ବଗୁଣା ସମ୍ପନ୍ନ। ତା ପାଇଁ ଟିକେ ଭଲ ପ୍ରସ୍ତାବ ଗୋଟେ ଖୋଜିକି ଦେବେ ଏଇ ଭିଡ଼ିଓ ମାଧ୍ୟମରେ। ମୋ ଆମେ ପାଇଁ ତାର ଟିକେ ବାହାଘର ତାଳି ହେଇଯାଉ। ଆମେ ତା ବାହାଘର ବାହାଘର ନୁହଁ। ଖୁବ୍ ଜଲ୍ଦି କରିବାକୁ ନା, ପ୍ରସ୍ତୁତ ଅଛୁ। ଆମ ଫ୍ୟାମିଲିରେ ମାନେ ଏବେ ପାଳି ପଡିଛି ଯେ ମୋ ଭାଇର, ତାପରେ ଯାଇକି ମୋର ହବ। ନା ନା। ନା ନା। ଫାଜିଲ କଥା ବନ୍ଦ କରାଯାଏ। ଫାଜିଲ କଥା ନୁହଁ, ଫାଷ୍ଟ ମୋ ଭାଇ ପାଇଁ ମାନେ ପ୍ରସ୍ତାବ ଖୋଜି ଦିଅନ୍ତୁ। ଗୋଟେ ଭଲ ଯେହେତୁ ଆମ ଘରେ ସୁଶୀଳ ହଇରାଣ ସୁଶୀଳ, ବହୁତ ସାରା ପଇସା କମଉଥିବା ଝିଅଟେ ହିଁ ଖୋଜିବେ, କାହିଁକିନା କାମ ଧନ୍ଦା ତ ମତେ ଆସେ, ମୁଁ କରିଦେବି। ତ ମାନେ ଗୋଟେ ଜବ୍ ଫବ୍ କରୁଥିବ କି ବିଜନେସ୍ ଫିଜନେସ୍ ଗୋଟେ ଭଲ କରୁଥିବ। ଛାଡ଼। ତ ଆମେ ସବୁ ଭାଇ ଭଉଣୀ ସବୁ କାମ ମେଣ୍ଟେନ୍ କରିଦମୁ, ସିଏ ଖାଲି ଆସିବ, ଖାଲି ତାର ଜବ୍କୁ ଯିବ। ପଇସା ଦବ ଆଉ। ଆମେ ବି ତଥାପି ମାନେ ଯୋଉ ଗୋଟେ ବେଳେ ବି ସେ ମାନେ ଆସିବାକୁ ବି ପଡ଼ିବନି, ଆମେ ନେଇକି ବି ଟିଫିନ୍, ଗୋଟେ ବେଳେ ଯୋଉ କ'ଣ ତ ଖାଇବା ବି ପହଞ୍ଚେଇ ଦବୁ। ଲଞ୍ଚ ଲଞ୍ଚ ସବୁ ଆମେ ପଠେଇଦବୁ। ଆମେ next video ରେ ନେକ୍ସଟ 5 ଇୟର୍ସ ପରେ ଦେଖା। ନେକ୍ସଟ 5 ଇୟର୍ସ ପରେ ଯଦି ଆମ ୟୁଟ୍ୟୁବକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଦେଖନ୍ତୁ ଭଲସେ, ତାପରେ 5 ଇୟର୍ସ ପରେ କଥାବାର୍ତ୍ତା ଆଉ। ସିଜିନି, ପ୍ରେସର କୁକର ଦେବାକୁ ପଡ଼ିବ। ଆମର ସିଜିନି, ଟାଇମ୍ ଆସିକି ହେଲାଣି କେତେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟାଇମ୍। ତ ଏଠି ପୁରା ଅନ୍ଧାର, ଲାଇନ୍ଟା ଲିଭି ଦେଇଛନ୍ତି। ଟାଇମ୍ ଆସିକି ହେଲାଣି 11ଟା ବାଜିବା ପାଇଁ 10 ମିନିଟ୍। ଘଣ୍ଟାରେ ଦେଖେଇ ଆଣିଲି। ବନ୍ଦ କରିଦେବୁ। ସାଙ୍ଗମାନେ, ଆମେ ପଛରେ ବାଇଗଣଟା ଆଡ଼୍ କଲୁ, ଯେହେତୁ ତାକୁ ଛାଣିନି କି ଭାଜିନି, କିଛି କରିନି, ତ ପଛରେ ଆଡ଼୍ କରିନେଲି। ତ ଏଇଠି ଦେଖନ୍ତୁ, ସୋନାଲି ତାର ରୁଟି କରୁଛି ଆଉ ମୁଁ ବେଲି ଦେଇକି ଥୋଇ ଦେଇଛି, ସେ ତାର ରୁଟି କରୁଛି। ଆଉ ଲୁଣ ଦେରେ, ଲୁଣ କୌଣସି ଜିନିଷରେ, ମାନେ ଯେତିକ ଏଇଠି ସବୁ ଭଜା ହେଇକି ଛଣା ହେଇକି ଥୁଆ ହେଇଛି, କୌଣସି ଜିନିଷରେ ଆଡ଼୍ ହେଇନଥିଲା। ବାସ୍ ମସଲାରେ ଯେତିକି ମୁଁ ଲୁଣ ଆଡ଼୍ କରିଥିଲି ସେତିକି। ତ ଏବେ ଲୁଣ ପକାଇଦେବା। ଲୁଣ ପକାଇବା ଟାଇମ୍। ଲୁଣ ଦେବ କାଇଁ, ସରିଲାଣି। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରି ନେଉଛି। ତ ଏଇଠି ଲୁଣ ପକାଇ ସାରିଲା ପରେ ଆକୁ ଟିକେ କଭର୍ କରିଦେବା। ବାସ୍, ବାଇଗଣଟା ଟିକେ ସିଝିଯାଉ। ସିଝିଗଲା ପରେ ଆମେ ବାକି ଯେଉଁ ସବୁ ଛଣା ପରିବା ରଖିଛନ୍ତି, ତାକୁ ସବୁ ଆଡ଼୍ କରିଦେବା। ଅଲମୋଷ୍ଟ ଘାଣ୍ଟ ରେଡ଼ି ହେଇ ଆସିଲାଣି। ବାସ୍, ଆକୁ ଟିକେ କଭର୍ କରିନେବା। ତ ସାଙ୍ଗମାନେ, ଏବେ ସବୁ ଟାଇମ୍ ଆସି ସବୁ ପରିବା ଆଡ଼୍ କରିବା। ତ ଯାହା ଯାହା ମୁଁ ଛାଣିକି ରଖିଛି, ଆପଣମାନଙ୍କୁ ତ ଜଣେଇଥିଲି, ସେ ସବୁ ଏବେ ଆମେ ଆଡ଼୍ କରି ନେବା। ତ ଏଇଟା ଆମର ଯେଉଁ ସୋଲା ବାଦାମ ମିକ୍ସଚର୍ଟା, ବାସ୍ ଏବେ ତାକୁ ଘାଣ୍ଟି ନେବା। ଘାଣ୍ଟିକି ଟିକେ ପାଣି ବି ଦେଇଦେବା। ଲୁକ୍ଟା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ କରି କହିବେ, ଭଲ ହେଇଛି ନା ନାହିଁ। ଆପଣମାନେ କେମିତି କରନ୍ତି, କ'ଣ କେମିତି ଆଉ ସବୁ ଆଡ଼୍ କରିଥିଲେ ହେଇଥାନ୍ତା, କେଉଁଠି ମୋ ପ୍ରୋସିଜିଅର୍ ଭୁଲ ହେଲା, ନିହାତି କମେଣ୍ଟ କରି କହିବେ। ଏଇ ବାପରେ, ଯେଉଁ ଗରମ ହେଉଛି, ଗରମରେ ଝାଳରେ ମାନେ ମୋ ଡ୍ରେସ୍ ପୁରା ଓଦା ହେଇଗଲାଣି। କରିବା ବଡ଼ କଷ୍ଟ। କିଛି ଗୋଟେ ଭଲ ଜିନିଷ ଖାଇବାକୁ ମାନେ ମନ କଲେ ଆପଣମାନଙ୍କୁ ଏଇ ଖରାଦିନେ ଏମିତି ଝାଳ ନାଳ ହେଇକି ରେଡ଼ି କରିବାକୁ ପଡ଼ିବ, ନହେଲେ ତ ନଚଳେ। ଆଉ ଆମେ ଏଇଠି ପାଣି ଆଡ଼୍ କରିନେବା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଦେବେ କେମିତି କ'ଣ ପାଣି। ଜଣେ ଜଣେ ଝୋଳିଆ ଝୋଳିଆ ରଖନ୍ତି, ବଟ୍ ଆମେ ତ ରୁଟିରେ ଖାଇବୁ। ଯେହେତୁ ରୁଟିରେ ଖାଇବୁ, ଆମକୁ ଶୁଖା ଶୁଖା ଦରକାର। ବେଶୀ ପାଣି ମୁଁ ଆଡ଼୍ କରିବିନି। ବାସ୍, ଏଇ ଗିନାରେ 2 ଗିନା ପାଣି ଦେଇଦେଇଛି। ଝାଳ ଏତେ ବହୁଛି ଯେ ତରକାରୀରେ ବି କେତେ ପଡ଼ିଯିବ। ତରକାରୀରେ ଯଦି ଝାଳ ପଡ଼ିଗଲା, ଆଉ ଲୁଣର ତ ଆବଶ୍ୟକତା ନାହିଁ। ଏଇଠୁ ହିଁ ନମକିନ ଆଡ଼୍ ହେଇଯିବ। ଆଉ ସଲ୍ଟର ଆବଶ୍ୟକତା କିଛି ବି ନାହିଁ। ତାକୁ ଏବେ ଆମେ କଭର କରିଦେବା, ସେ ଟିକେ ଭାଇର ଝାଳ ବୋହି ବୋହି ଏତିକି ହେଲାଣି, ଆଉ ଏତିକି ଏଇଟା ତ ହବନି। ଏତିକି ହେଲେ ପଡ଼ିଯିବ ତରକାରୀରେ। ଆର ବଡ଼ ଘୋଡ଼ଣୀଟା ଦେବି, ବନ୍ଦ କରିଦେବି ଭିଡ଼ିଓଟା। ରୁଟି ଏପଟରେ ଆମର ଅଲମୋଷ୍ଟ ସରିଗଲାଣି ପାଖାପାଖି। ଆଉ ଗୋଟେ ଅଛି, ମୁଁ କରିଦେବି। ଆଉ ଏଠି ଆମର ସବୁ ପନିପରିବା ଆଉ ଲୁଣ ପଡ଼ିକି ଘୋଡ଼ା ହେଇଗଲା। ହେଲେ ଦେଖେଇବି ସେସବୁ। ଆସ, କେମିତି ହେଇଛି ଘାଣ୍ଟ? କେମିତି ଲାଗୁଛି? ଭାଇ ଯେମିତି